ରାତାରାତି କୋଟିପତି ହେବାର ଆଶା ସମସ୍ତଙ୍କର ଥାଏ, କିନ୍ତୁ ଏହା ଗୋଟିଏ ବୃଥା ପରିକଳ୍ପନା। ତଥାପି ବେଳେବେଳେ ଏହି ପରିକଳ୍ପନା ସତ ହୋଇଯାଏ, ଠିକ୍ ଯେମିତି କେରଳର ଏହି ଘଟଣା। 11 ଜଣ ମହିଳା ଯେଉଁମାନେ ଏବେ ରାତାରାତି କୋଟିପତି ହୋଇଯାଇଛନ୍ତି, ମାତ୍ର 250 ଟଙ୍କାର ଗୋଟିଏ ଲଟେରୀ ଟିକେଟ୍ ସେମାନଙ୍କୁ କୋଟିପତି କରିଦେଇଛି। ଏହା 11 ଜଣ ମହିଳାଙ୍କ ବନ୍ଧୁତାର କାହାଣୀ। ଏହି ମହିଳାଙ୍କ କାହାଣୀ ଯିଏ କେହି ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବ। କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ସେହି ସମୟ ନ ଆସିବା ପର୍ଯ୍ୟନ୍ତ ମଣିଷକୁ ଅପେକ୍ଷା କରିବାକୁ ପଡ଼େ, ଆଉ ଅପେକ୍ଷାର ଫଳ ସବୁବେଳେ ମିଠା ହୋଇଥାଏ। ଆମେ ଏମିତି କାହିଁକି କହୁଛୁ? କେରଳର କିଛି ମହିଳା ଲଟେରୀ ଟିକେଟ୍ରୁ କୋଟିପତି ହୋଇଯାଇଛନ୍ତି। କେରଳର 11 ଜଣ ମହିଳା ଗୋଟିଏ ଆବର୍ଜନା ପରିଚାଳନା ସଂସ୍ଥାରେ କାମ କରନ୍ତି। ଜରି, ପଲିଥିନ ଇତ୍ୟାଦିକୁ ପ୍ରକ୍ରିୟାକରଣ କରି ନଷ୍ଟ କରିବା ସେମାନଙ୍କ କାମ। ସ୍ୱଳ୍ପ ଦରମାରେ ସେମାନେ ଜୀବନ ନିର୍ବାହ କରନ୍ତି। ଦିନେ ସେମାନେ ମନସ୍ଥ କଲେ ଯେ 250 ଟଙ୍କାରେ ଏକ ଲଟେରୀ ଟିକେଟ୍ କିଣିବେ, କିନ୍ତୁ 250 ଟଙ୍କା ମଧ୍ୟ କାହା ପାଖେ ନଥିଲା। ପରେ ସେମାନେ 11 ଜଣ ମିଶି 25 ଟଙ୍କା ଲେଖାଏଁ ଆଦାୟ କଲେ। ଏହାପରେ 250 ଟଙ୍କା ଏକାଠି କରି ଲଟେରୀ ଟିକେଟ୍ କିଣିଥିଲେ। ତାପରେ ଯେମିତି ମହିଳାମାନଙ୍କ ଭାଗ୍ୟ ବଦଳି ଯାଇଥିଲା, କାରଣ ଏମାନେ ଲଟେରୀ ଜ୍ୟାକ୍ପଟ୍ ଜିତି ଯାଇଥିଲେ, ଯାହାର ମୂଲ୍ୟ ଥିଲା 10 କୋଟି। ଭଗବାନ ରାତାରାତି ଏମାନଙ୍କର ଭାଗ୍ୟ ବଦଳାଇ ଦେଇଥିଲେ। ରାତାରାତି ଏହି ଜରିଗୋଟାଳି ମହିଳାମାନେ ପାଲଟି ଯାଇଥିଲେ କୋଟିପତି। ଏହି ମହିଳାମାନଙ୍କ ଘର ହେଉଛି କେରଳର ମାଲପୁରମ୍ ଜିଲ୍ଲାରେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଖବର ପାଇବା ପରେ ଆବର୍ଜନା ପରିଚାଳନା ସଂସ୍ଥାକୁ ଯାଇ ଜ୍ୟାକ୍ପଟ୍ ଜିତିଥିବା ଉକ୍ତ ମହିଳାମାନଙ୍କୁ ସମସ୍ତେ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।